କ'ଣ ଭାଇ ଧାନ କାଟୁଛ? ହଁ ଭାଇ। କ'ଣ ଏତେ ଡେରିରେ ଏଥର କାଟିଲ? ସାଡ଼େ ଟିକେ ବିଲ ଗୁଡ଼ା ରହିଗଲା, ଆଉ ଏ ବର୍ଷ ପଛେଇଗଲା। ସାଡ଼େ କାମ ଚାଲିଥିଲା, ଆଉ ବିଲ କାମ ସାଡ଼େ ଏପଟୁ ଆସିଲୁ ଆଉ। ଓ, ସେପଟ ସାରିକି ଏପଟକୁ ଆସିଲ ନାଇଁ? ଆଚ୍ଛା, ମେଘ ବି ଟିକେ ଉଠିଲାଣି ଆକାଶରେ। ହଁ, ନାଇଁ କଣ କି? କରିବା, ପଛେଇଗଲା ତ ଏମିତିଆ ଆଉ। ଆଉ ତୁମେ ଏକା କାଟୁଛ? ହଁ, ଏକା ଲୋକ ଆଉ, ଏକା କାଟିବୁ ନାହିଁ, କ'ଣ କରିବୁ? ଆଉ ଏକୁଟିଆ ଲୋକ ନାଇଁ କି? ସାହାଯ୍ୟ କରିବାକୁ କେହି ନାହାନ୍ତି? ନା। ତେଣୁ ଯେତିକି କାମ ସେତିକି କରୁଛ? ହଁ। ନାଇଁ କି? ତୁମେ ହାତରେ କରୁଛ ନା? ହଁ। ନିଜ ବିଲ? ହଁ। ଯାହା ହଉ, ସବୁ ବର୍ଷ କର ନା? ହଁ, ସବୁ ବର୍ଷ କରୁ। ଏଇ ଯେଉଁ ଆପଣ ଚାଷ କରନ୍ତି, ଏକୁଟିଆ ନିଜ ବିଲରେ ଚାଷ କରୁଛନ୍ତି, ଆଜ୍ଞା। ଆପଣ ଯେତିକି ପଇସା ଖଟଉଛନ୍ତି ସେତିକି ପାଉଛନ୍ତି? ସେମିତି ତ ମୂଲ କିଛି ସେମିତି ଖଟିଲେ ମୂଲ୍ୟ ମିଳିବ ନାହିଁ, କିନ୍ତୁ ତଥାପି ନିଜ ବିଲଟା ପଡ଼ିଆ କାଇଁ ପଡ଼ିବ, ତେଣୁ ଚାଲିଛି। ସେଇ ହିସାବରେ କରୁଛନ୍ତି ନାଇଁ? ଆଜ୍ଞା। ଆଉ ଅଳ୍ପ ଅଛି? ଆଜ୍ଞା। ସାରିଦେଲେ ପଳେଇବେ। ମାନେ ଏଇ ବିଲ ସରିଲେ ସରିଲା ନା ଆଉ କିଛି ଅଲଗା ବିଲ ଅଛି? ନାଇଁ, ଏଇ ବିଲଟା ସରିଗଲେ ସରିଗଲା। ନାଇଁ, ଆଚ୍ଛା, ଏଇ ଯେଉଁ ଧାନ ଆପଣ ନେଉଛନ୍ତି ଚାଷ କରିକି, ଆପଣ ଆକୁ ନିଜେ ଘରେ ଖାଆନ୍ତି ନା ବିକି ଦିଅନ୍ତି? ଏ ଘରେ ଖାଅ। ନିଜ ଘରେ ଉଷେଇକିରି ଖାଆନ୍ତି? ଆଜ୍ଞା। ନିଜ ଘରେ ଉଷେଇକିରି ଖାଆନ୍ତି ନାଇଁ? ସେମ୍ କରି। ଯାହା ହଉ, ଧନ୍ୟବାଦ ଆଜ୍ଞା। ଆଜିକାଲି ଲୋକମାନେ ପ୍ରାୟ ଧାନକୁ ବିକି ଦେଉଛନ୍ତି, ଚାଉଳ କିଣିକିରି ଖାଉଛନ୍ତି। ବିକିଲେ କ'ଣ ହବ? ଅଳ୍ପ ବିଲ, ତଥାପି ବିକିଲେ କ'ଣ ହବ? ହଁ, ଅଳ୍ପ ବିଲ ଅଛି, ତେଣୁ ବିକିଲେ କ'ଣ ହେବ? ସେଇଆକୁ ପୁଣି ଆମେ କିଣିକି ଖାଇବା ନା? ଆଜ୍ଞା। ତେଣୁ ନିଜେ ବି ଉଷେଇକି ଖାଉଛନ୍ତି, ତା ସ୍ୱାଦ ଅଲଗା, କିଣା ଚାଉଳ ସ୍ୱାଦ ଅଲଗା। ଆଜ୍ଞା। ନିଜେ ଗୋଟେ ଉଷେଇକିରି ଖାଇବେ ଯେଉଁ, ତାର ଯେମିତି ଟେଷ୍ଟ ଅଛି। ଯେଉଁ କଥା ହେଲା ପରେ ବି ମଧ୍ୟ ଭାଇ ମୋର ରହିଲେନି, ଟିକେ ତରତରି କାଟିଦେଲେ, କାହିଁକିନା ତାଙ୍କ ସମୟ ନଷ୍ଟ ଆମେ କରିବାନି। ଏମିତି ଜଣେ ଭାଇଙ୍କଠୁ ବୁଝୁଥିଲି, ଚାଷୀ ଭାଇ ସେ କେମିତି ଚାଷ ତରତର ବଣିଜ ମଠ। ମେଘ ଟିକେ ଆକାଶରେ ଉଠିଲାଣି, ଚାଷୀ ଭାଇ ଚିନ୍ତିତ ଅଛନ୍ତି। ଗହିର ପ୍ରାୟ ଫାଙ୍କା ହେଇଗଲାଣି। ଦେଖନ୍ତୁ, ଲୋକ ଲୋକ ଧାନ ଉଠିକି ବି ଗଦା କରିସାରିଲେଣି। କେବଳ ଏଇ ଭାଇଙ୍କର ଟିକେ ଅଛି ଅଳ୍ପ। ଏତିକ ସରିଲେ ସରିଲା, ଅଳ୍ପ ଅଛି, ସେତିକି ଅଛି, କାଟିଦେବେ। ରାସ୍ତା କଡ଼ ଜମି ବୋଲି ଟିକେ ଡେରି କରିଛନ୍ତି ଆଉ ନା? ଆଜ୍ଞା। ତମ ଚାଷୀ ଭାଇ ଲୋକ ନା? ହଁ। ଆଚ୍ଛା, ଆଉ କ'ଣ କାମ କର? କାଠ କାମ କରୁ। ଓ, କାଠ କାମ ବି କର ନାଇଁ? ଆଜ୍ଞା। ତାମାନେ ଆପଣ ବଢ଼େଇ ଘର ଲୋକ ନାଇଁ କି? ଆଜ୍ଞା। ଆଚ୍ଛା, ବଢ଼େଇ କାମ କର ପ୍ଲସ୍ ଆଜ୍ଞା। ନାଇଁ, ଏଇ ବଢ଼େଇ କାମ କରି ଧାନ ଚାଷ କରି ଆପଣଙ୍କ ସଂସାର ପୁରା ଆରାମସେ ଚଳିଯାଏ ନାଇଁ? ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Very good. ହେଲା, କ'ଣ ହେଲା ଏବେ ଯାଉ। ହଁ, ନାଇଁ ନାଇଁ, ଚାଲୁ। ଆପଣଙ୍କର ମାନେ ଚାଷ ଅଛି ଯାର, ସବୁ ସୁଖ ତାର। ସେ ଭୁଲ ଲେଖିନାହାନ୍ତି କି? ଆପଣ ନିଶ୍ଚୟ ଗୋଟାଏ ପୋତି ଥିଲେ କିଛିଟା ହେବ। ମୋ ମାଟି ମା କେବେ ଫଳ ଓଲଟା ଦିଏନି। ଆଜ୍ଞା। ନିଶ୍ଚୟ। ଆପରେ ଏଇଟା କ'ଣ ହେବ? ବିରି ହବ ଆଉ। ମାନେ ବିରି ଛାଟି ଦେବେ ନା ଚାଷ କରି ବୁଣିବେ? ଚାଷ କରି ବୁଣା ହବ। ଓ, ଚାଷ କରି ବିରି ବି ବୁଣିବେ ନାଇଁ? ଆଜ୍ଞା। ଚାଷ ପଛକୁ ପଛ ତାର ଲାଗିଥାଏ କାମ ନାଇଁ କି? ଆଜ୍ଞା। ଆଚ୍ଛା, ଦେଖନ୍ତୁ ଜଣେ ଚାଷୀ ଭାଇ। ଦେଲେ କ'ଣ ବାଗ ହବ? ହଳ ହେଲେ ଭଲ ହବ। ହଳ ହେଲେ ଟିକେ ଭଲ ହେବ। ବିଲ ଟିକେ ହଳ କରିବେ, ତାପରେ ତାକୁ ବୁଣିବେ ନାଇଁ? ଆଜ୍ଞା। ଆଚ୍ଛା, ହଉ, ଠାକୁରଙ୍କ ଟିକେ କାମ କରନ୍ତୁ। ଆମେ ବି ସେ ଠାକୁରଙ୍କୁ ଡାକୁଛୁ। ମାନେ ଯଦି ଚାଷୀ ହସିଲା ତାହେଲେ ଦୁନିଆ ହସିବ। ଦୁନିଆ ହସିବ। କେହି ଗୁରୁଜନ କିଏ ଭୁଲ କହିନାହାନ୍ତି। ଚାଷୀ ହସିଲେ ଦୁନିଆ ହସିବ। ତେଣୁ ଆମର ଉଦ୍ଦେଶ୍ୟ ଆମ ଚ୍ୟାନେଲରେ ଏମିତି ଗାଁ ଗାଁ ଗହଳିରେ ବସବାସ କରୁଥିବା ଛୋଟ ଛୋଟ କର୍ମଜୀବୀ, ଛୋଟ ଛୋଟ ମଜୁରିଆ, ଏଇ ଯେମିତି ଭାଇ ଜଣେ କହିଲେ ବଢ଼େଇ କାମ କରନ୍ତି ପ୍ଲସ୍ ଚାଷ କାମ କରିଛନ୍ତି, ସେଇ ଭାଇଙ୍କଠୁ ବୁଝୁଥିଲୁ। ସେ ତାଙ୍କ ପରିବାର, ଆଉ ପରିବାର ଆପଣଙ୍କର କିଏ କିଏ ଅଛନ୍ତି ଆଜ୍ଞା? ଝିଅ 2ଟା ଆଉ। ଝିଅ 2ଟା, ଆପଣ ସ୍ୱାମୀ ସ୍ତ୍ରୀ ନାଇଁ କି? ଆଜ୍ଞା। ଯାହା ହଉ, ଆପଣଙ୍କ ସୁଖୀ ପରିବାର ନାଇଁ କି? ଆଜ୍ଞା। ଜୟ ଜଗନ୍ନାଥ। ପିଲାମାନେ ସବୁ ପାଠ ପଢ଼ୁଛନ୍ତି? ପଢୁଛନ୍ତି। ନାଇଁ କି? ଆଜ୍ଞା। ଯାହା ହଉ, ଭାଇ ଆମର ଜଣେ ଏଇ ଚାଷ କାମ କରି, ବଢ଼େଇ କାମ କରି ତାଙ୍କ ପରିବାର ପୋଷୁଛନ୍ତି। ଦେଖନ୍ତୁ, ଅନ୍ୟମାନେ ନିଜ ସମୟ ନଷ୍ଟ କରନ୍ତି। ଏକୁଟିଆ ଲୋକ ଆଜ୍ଞା। ମେଘ ଉଠାଣୁ ତରତର ଅଛନ୍ତି ଆଜ୍ଞା। ଦେଖନ୍ତୁ, ସାହାଯ୍ୟ କରିବା କେହି ନାହାନ୍ତି। ଆପଣ ନିଜେ କାଟିବେ, ନିଜେ ମୁଣ୍ଡେଇକି ନେବେ ନା କି? ଆଜ୍ଞା। ଜୟ ଜଗନ୍ନାଥ। ଭଗବାନ ଆପଣଙ୍କୁ ସାହା ଭରସା ହେବେ। ହଉ, ରଖିଲୁ ଭାଇ। ଆଜ୍ଞା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।